କଳିଙ୍ଗନଗର କମିଶନ ରିପୋର୍ଟକୁ ନେଇ ଚାରିଆଡ଼େ ଚର୍ଚ୍ଚା। କଳିଙ୍ଗନଗର ଗୁଳିକାଣ୍ଡ ଘଟଣାର ମହାନ୍ତି କମିଶନ ରିପୋର୍ଟ ବିଧାନସଭାରେ ଉପସ୍ଥାପନ ହେବା ପରେ କଳିଙ୍ଗନଗର ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଦିଗ୍ବାଇ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଯେଉଁ ଇଲାକାରେ ଦିନେ ଫୁଟିଥିଲା ବନ୍ଧୁକ ଗୁଳି ସେଠି ଆଜି ଗର୍ଜୁଛି ଚିମିନି। ଯେଉଁ ଜମିରେ ଦିନେ ପୋଲିସ ଗୁଳି ଖାଇଥିଲେ ଆଦିବାସୀ ସେଠି ଆଜି ଟାଟାର ବଡ଼ କାରଖାନା। ଶିଳ୍ପ ପ୍ରଗତି ପଛର ଏ ବଡ଼ ପ୍ରତାରଣାପୂର୍ଣ୍ଣ କରୁଣ କାହାଣୀକୁ ବିତିଗଲାଣି ପ୍ରାୟ 12 ବର୍ଷ। ଆଉ ଏତେ ବର୍ଷ ପରେ କଳିଙ୍ଗନଗର ଦାରୁଣ ଗୁଳିକାଣ୍ଡର ଆସିଛି ତଦନ୍ତ କମିଶନ ରିପୋର୍ଟ, ଯାହାକୁ ନେଇ ବ୍ୟଥିତ ପ୍ରକଳ୍ପ ବିସ୍ଥାପିତ ପରିବାର, ବିସ୍ଥାପନ ବିରୋଧୀ ଜନମଞ୍ଚ ପ୍ରଶ୍ନ କରିଛି। ଅଘଟଣ ପାଇଁ ଯଦି ସ୍ଥାନୀୟ ରାଜନେତା ଓ ଏନ୍ଜିଓଙ୍କୁ ଦାୟୀ କରିଛନ୍ତି କମିଶନ, ତେବେ ନିର୍ଦ୍ଦିଷ୍ଟ ଭାବେ କାହିଁକି କାହାକୁ ଚିହ୍ନଟ କରାଯାଇନି? ଦିନ 10:11ରେ ଗୁଡ଼ି ମାରିକି ପ୍ରଶାସନ କମ୍ପାନୀ ପାଇଁ ଲୋକଙ୍କୁ ହତ୍ୟା କଲା, ଅଥଚ ସେଥିରେ କେହି ଦୋଷୀ ନାହିଁ। ତାପରେ ରାଜନେତାଙ୍କୁ ଦୋଷ ଦିଆହେଉଛି ଆଉ ଏନ୍ଜିଓବାଲାଙ୍କୁ ଦୋଷ ଦିଆହେଉଛି। ସିଏ ରାଜନେତା କହିଲେ କେତେ ନେତା, ତାକୁ କ୍ଲିୟର କରିବେ ନାହିଁ। ମୋ ସ୍ତ୍ରୀ ଥିଲେ ଯେ ସେ ପାଇଁ ପାଣି ପାଇଁ ଯାଉଥିଲେ, କିନ୍ତୁ ଏମିତି ଗୋଟେ ଗୁଳିକାଣ୍ଡ ହୋଇଗଲା ଯେ ସେ ବି ଜାଣିପାରିଲେ ନାହିଁ ଯେ ମୁଁ ନିଜକୁ କେମିତି ମରିଗଲି। ମୋ ସ୍ତ୍ରୀକୁ ସେ ଗୁଳିକାଣ୍ଡରେ ମାରିଲେ ଆଜି ପର୍ଯ୍ୟନ୍ତ ତାର କୌଣସି ଗୋଟେ ଦୋଷୀକୁ ସେ ଦଣ୍ଡ ଦେଇ ପାରିନାହାନ୍ତି। ଯେତେ ଯେଉଁ କଥାରେ ଆମକୁ ଚାକିରି ଦିଆଯିବ, ଏଭଳିଆ ସୁବିଧା ଆମକୁ ଦିଆଯିବ ବୋଲି ଆମେ ବିଶ୍ୱାସ କରୁନୁ। 2006 January 2 କଳିଙ୍ଗନଗର ଚମ୍ପା କୋଇଲିରେ ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରିବାରୁ ଗର୍ଜିଲା ପୋଲିସର ଗୁଳି, ପ୍ରାଣ ହରାଇଲେ 14 ଜଣ, 6 ଜଣଙ୍କର ହାତ ପାପୁଲି କାଟି ଦିଆଯାଇଥିଲା। କମିଶନ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେବା ପରେ ସରକାରଙ୍କ କମ୍ପାନୀ ପ୍ରୀତି ଓ ଆଦିବାସୀ ମାରଣ ନୀତି କଥା ଦୋହରାଇଛନ୍ତି ଉଭୟ ସପକ୍ଷ ଓ ବିପକ୍ଷବାଦୀ ନେତା। କମିଶନର କହିଲା ଯେ ରାଜନେତା ଯୋଉଟା କହୁଛି ମାନେ ଜାଣିଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ମାନେ ଯୋଉଟା କହୁଛନ୍ତି ସେଟା ଜାଣିଛନ୍ତି, ଏବଂ ଉସ୍କେଇ ଥିଲା ବୋଲି ସେ ଯୋଉଟା ବି କହୁଛନ୍ତି ସେ ଜାଣିଛନ୍ତି। କେଉଁ ନେତା କରିଛନ୍ତି ଏବଂ କେଉଁ ସ୍ୱେଚ୍ଛାସେବୀ ସଂଗଠନ କରିଛନ୍ତି, ପରଫେକ୍ଟ ନାଁ କରିକି ତାଙ୍କୁ ଦଣ୍ଡ ଦିଆଯାଉ। 2006 କଳିଙ୍ଗନଗର ଗୁଳିକାଣ୍ଡରେ ସ୍ଥାନୀୟ ନେତାମାନେ ନେତା ଦାୟୀ ଏବଂ ଏନ୍ଜିଓକୁ ଦାୟୀ କରିଛନ୍ତି। ଯେହେତୁ ସେ ତଦନ୍ତ କରିଛନ୍ତି, ତ ସ୍ଥାନୀୟ ନେତାର ନାଁ ସାମ୍ନାକୁ ଆଣନ୍ତୁ ଏବଂ ସେ ଏନ୍ଜିଓ ମାନଙ୍କର ନାଁ ବି ସାମ୍ନାକୁ ଆଣନ୍ତୁ। 2 ବର୍ଷ ତଳେ ଲୋକାର୍ପିତ ହୋଇଛି ଟାଟା ପ୍ରକଳ୍ପ, ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ଷମ ହୋଇଛି କାରଖାନା। ଶିଳ୍ପ ଉତ୍ପାଦନ ଆରମ୍ଭ ହେବା ପରେ ଧୀରେ ଧୀରେ ଶୁଖିଯାଇଥିଲା ଆଦିବାସୀଙ୍କ କ୍ଷତ, ଏବେ ପୁଣି କମିଶନଙ୍କ ରିପୋର୍ଟ ସେ କ୍ଷତକୁ କରିଛି ତାଜା। ଯାଜପୁରରୁ ସୁଜିତ ମଲ୍ଲିକ, ଇଟିଭି ନ୍ୟୁଜ।